ଆଜ୍ଞା, ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ କିଛି ଅମଣିଷ ମାନେ ଯାହାଙ୍କୁ ଆମେ ପୂଜା କରୁଛେ ତାଙ୍କେ କାଟିକି ଖାଇଦେଉଛନ୍ତି। ଆଉ ଏଇଠି ଭଦ୍ରକରେ ବି ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ହୋଟେଲରେ ବେଧଡ଼କ ତାଙ୍କେ ଗାଈ ମାଂସ ରୋଷେଇ କରୁଛନ୍ତି। ତମ ବାପର ଜାଗିରିରେ ଯାହାକୁ ବୋଇଲେ ଆମେ ପୂଜା କରିବୁ ତାଙ୍କେ ତମେ ଆମ ଆଖି ଆଗରେ କାଟିକି ଖାଇବ। ବେଧଡ଼କ ହୋଟେଲରେ ରୋଷେଇ କରିକି ଲୋକମାନଙ୍କୁ ଖାଇବାକୁ ଦେବ, ତମର ଏତେ ବଡ଼ ସାହସ। ଆଉ ଏ ଅମଣିଷ ମାନଙ୍କୁ ଦେଖିଲେ ଇଚ୍ଛା ହୁଏ ଜୀବନରୁ ମାରିଦେବା ପାଇଁ, ହେଲେ ଏମିତି କିଛି ମଣିଷଙ୍କୁ ଦେଖିଲେ ହାତ ଆପେ ଆପେ ଉଠିଯାଏ ପ୍ରଣାମ କରିବା ପାଇଁ। କ'ଣ ପାଇଁ ଜାଣିଛନ୍ତି? ସେମାନେ ବୁଝିଛନ୍ତି ଗୋମାତା ଆମର ମା, ଗୋମାତାକୁ ଆମେ ପୂଜା କରୁ। ଗୋମାତାଙ୍କର ପାଟି ଫିଟୁନି, ତାଙ୍କେ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି, କାହାର ଗୋଡ଼ କଟି ଯାଉଛି, କାହା ଗୋଡ଼ ଘା ହେଇଯାଉଛି, କାହାର ଶିଙ୍ଗ ଭାଙ୍ଗି ଯାଉଛି, କାହାର ପେଟ କଣା ହେଇଯାଉଛି, କିସ ବୋଲେ ହେଇଯାଉଛି, ସେମାନେ ରାସ୍ତା କଡ଼ରେ ପଡ଼ିକି ରୋଗିଣା ହେଇ ହେଇ ମାତ୍ର ମରିଯାଉଛନ୍ତି। ଏମିତିଆ କଥା ଯେତେବେଳେ ଆମ ଆଡ଼ର, ଜାଣିଛ, ଆମ ବରହମପୁର ଆଡ଼ର ଭାଇମାନେ ବା ପୁରା ଜାଗ୍ରତ କରିକି ରହିଛନ୍ତି, ଯଦି କେତେବେଳେ କେଉଁଠି କେଉଁ ଗୋମାତା ଅସୁବିଧାରେ ପଡ଼ନ୍ତି, ତାଙ୍କେ ଯଦି ଆପଣ ଫୋନ୍ରେ ମାତ୍ର ବୁଲେଇବେ, ତାଙ୍କେ ଧାଇଁ ଧାଇଁ ଆସିକି ଗୋମାତାକୁ ନେଇଯିବେ ଆଉ ତାଙ୍କେ ସେବା କରିବେ। ଦେଖିଲେ ତ କେମିତି ସମସ୍ତେ ମାତ୍ର ମିଶିକି ଗୋମାତାଙ୍କୁ ସେବା କରୁଛନ୍ତି, ସେ ଭାଇନା ବଢ଼ିଆ କଥାଟେ ମାତ୍ର କହିବାର। ମାନେ ଗାଈ ପାଳନ କରୁଛନ୍ତି ସେମାନେ ଏମିତିକା ରୋଡ଼ କଡ଼ରେ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା ବହୁତ ଗାଈମାନେ ଆକ୍ସିଡ଼େଣ୍ଟ ହେଉଛି। ଆଉ ସେଇ ଆକ୍ସିଡ଼େଣ୍ଟ ଯେଉଁ ଖବର ଆମକୁ ଆସିଲେ ଆମେ ତାକୁ ଆଣିକରି ଟ୍ରିଟମେଣ୍ଟ କରାଉଛୁ। ଏଇଟା ଆମର ଛତ୍ରପୁର ଯେଉଁ ଭେଟନେରୀ ହସ୍ପିଟାଲ ଅଛି, ସେଇଟା ଆଣିକରି ଆମେ ଟ୍ରିଟମେଣ୍ଟ କରାଉଛୁ। ଆମେ ସବୁ ଏହି ଜିନିଷ ଉପରେ ଫୋକସ୍ କରୁଛୁ, କେମିତି ଆମର ଗୋମାତାର ମୃତ୍ୟୁ ନ ଘଟୁ ଆଉ ତାକୁ କେମିତି ଆମେ ବଞ୍ଚାଇବା, ସେତିକି ଆମେ ଦେଖିକିରି ଆମେ ଗୋମାନଙ୍କ ପାଇଁ ସାହାଯ୍ୟ କରୁଛୁ, କାମ କରୁଛୁ ଛତ୍ରପୁର ବଜରଙ୍ଗ ଦଳ ତରଫରୁ। ଯାହା ହଉ ଭାଇ, ଖାଲି ବଜରଙ୍ଗୀ ଦଳର ନାଁ ମାତ୍ର ଶୁଣିଦେଲି ତାଙ୍କେ ପ୍ରେମ ଦିବସରେ ଗୋଡ଼େଇ ଗୋଡ଼େଇ ଧରିକି ବିବାହର କରିଦିଅନ୍ତି, ମୁଁ ହସେ। କିନ୍ତୁ ମାତ୍ର ଆଜି ଆପଣଙ୍କର ଏ କଥା ଦେଖି ସତରେ ସାଲ୍ୟୁଟ୍ କରିବାକୁ ଇଚ୍ଛା ହେଉଛି। ଆଜ୍ଞା, ସତରେ ଯେଉଁମାନଙ୍କର ପାଟି ଫିଟେନି ମାତ୍ର ସେମାନେ କିଛି କହିପାରନ୍ତିନି, କିନ୍ତୁ ସେମାନଙ୍କୁ ବି ଆଜ୍ଞା କଷ୍ଟ ହୁଏ। କିଛି ଅମଣିଷ ଲୋକ ଅଛନ୍ତି, ଗୋଟେ ଗୋଟେ ଆଳୁଟେ ଦେଇଦେଲେ କି ଗୋଟେ ବରଟେ ଦେଇଦେଲେ ମାତ୍ର ତାଙ୍କେ ସରିଯିବନି, ସେ କ'ଣ କରିବେ କହିଲେ ପାଣି ପକେଇଦେବେ, ଠେଙ୍ଗାରେ ଭୁସିଦେବେ, ନହେଲେ ଗାଡ଼ି ମଡ଼େଇଦେବେ। ତାଙ୍କେ କ'ଣ ଭାବନ୍ତି କି ଜାଣି, ସେ ପାଟି ଫିଟୁ ନା ପାଟି ଫିଟୁଥିଲେ ସବୁ ଲାଟ ପକାନ୍ତୁ ମୁଁ ଆସିକି। ହେଲେ ଏ ଲୋକମାନେ ସେମାନଙ୍କର କଷ୍ଟ ବୁଝିକି ତାଙ୍କେ ସେବା କରୁଛନ୍ତି। ଶୁଣନ୍ତୁ ସେ ଭାଇନା କ'ଣ କହୁଛନ୍ତି। ଆମେ ନିଜେ ପଇସା ଖର୍ଚ୍ଚ କରିକିରି ଆମେ ଗୋଟେ ଗାଡ଼ିରେ ନେଇକିରି ଆସିକିରି ଆମର ପଶୁ ଆମର ଭେଣ୍ଟିଲେଟର୍ରେ ଆମେ ଦେଖ ଟ୍ରିଟମେଣ୍ଟ କରିକିରି ଆମେ ତାକୁ ଆଉଥରେ ଯେଉଁ ଜାଗାରେ କି ଆସୁଛୁ ଖାଇବାକୁ ଦେଇଥାଉଛୁ, ଦେଇସାରିଲା ପରେ ତାକୁ ଆଉଥରେ ଚଲାବୁଲା ହେଇସାରିଲା ପରେ ତାକୁ ଆଉଥରେ ପୁଣି ଛାଡ଼ି ଦେଇଥାଉ। ଯା ହଉ ଭାଇ, ଆଜିକା ଦୁନିଆରେ ଯେତେବେଳେ ନିଜର ବାପା ମାଆକୁ ପିଲାମାନେ ଏକା ପଚାରୁନାହାନ୍ତି, ସେତେବେଳେ ଆପଣ ଏଇ ଗୋମାତାଙ୍କର ସେବା କରୁଛନ୍ତି ବିନା ସ୍ୱାର୍ଥରେ, ଆପଣଙ୍କୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ। ଏ ଭାଇନା ବି କହିଲେଣି ଆଉ ବର୍ତ୍ତମାନ ସିଚୁଏସନ୍ରେ ଯେମିତି ହେଲେ ଗୋଶାଳା ନିହାତି ଆବଶ୍ୟକ। ଗୋଶାଳା ହେବା ଦ୍ୱାରା ବାଇପାସ୍ରେ ଆମେ 25 ମାନେ ଯାହା ହେଲେ ବି ମାସକୁ 20 କେସ୍ରୁ ବଞ୍ଚିତ ହେବା। ବାଃ, କେତେ ବଢ଼ିଆ କଥା। ଯେତେବେଳେ କେଉଁ ମଣିଷ ଭଲ କାମଟେ କରନ୍ତି ଆଉ ତାଙ୍କ ସହିତ ଆଉ 10 ଯୋଡ଼ି ହେଇଯାଆନ୍ତି, ଆଠୁ ଭଲ କଥା ଆଜ୍ଞା କିଛି ନାହିଁ। ତାଙ୍କେ ବି ଗାଁ ଲୋକମାନେ ବି ବୁଝୁଛନ୍ତି ଯେ ବଜରଙ୍ଗୀ ଦଳର ଭାଇମାନେ ନିଜ ସ୍ୱାର୍ଥ ପାଇଁ ମାତ୍ର କିଛି କରୁନାହାନ୍ତି, କି ଏଠି କିଆଡ଼ୁ ସେ ଟଙ୍କା ପାଉନାହାନ୍ତି, ବିନା ସ୍ୱାର୍ଥରେ ମାତ୍ର ଗୋମାତାର ସେବା କରୁଛନ୍ତି। ସେ ବୁଝିଛନ୍ତି ଗୋମାତା ଆମ ମାତା ବୋଇଲେ, ସେ ଅମଣିଷମାନଙ୍କ ଭଳିଆ ନୁହେଁ ଯେ ହୋଟେଲରେ ବେଧଡ଼କ ସେମାନଙ୍କୁ ମାରିକି ରାନ୍ଧିକି ଖାଉଛନ୍ତି। ଯାହା ହଉ ଆଜ୍ଞା, ଜଗନ୍ନାଥ ଏମିତି ଆପଣମାନଙ୍କୁ ସହାୟ ହୁଅନ୍ତୁ, ଆପଣମାନେ ସବୁବେଳେ ଏମିତି ଭଲ କାମ କରନ୍ତୁ, ଆଉ ଗୋମାତା ବି ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଗାଁ ଲୋକଙ୍କ ସହିତ ଆପଣ ମିଶିକି ଏମିତି ଭଲ କାମ କରିଚାଲନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଏମିତି କିଛି ଭଲ କାମ କରିବା ପାଇଁ, ଆପଣମାନେ ବି ଆମର ଭାଇମାନଙ୍କ ସହିତ ଯୋଡ଼ି ହେଇପାରିବେ। କିନ୍ତୁ ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଭିଡ଼ିଓ ଅଛି ତାହେଲେ ପଠେଇ ପାରିବେ ମୋର ହ୍ୱାଟ୍ସଆପ୍ ନମ୍ବର୍ରେ। ମୋର ହ୍ୱାଟ୍ସଆପ୍ ନମ୍ବର୍ ହେଉଛି 8093 8093 9 5 4 1 4 1। ମୁଁ ଟିକେ ଆପଣମାନଙ୍କୁ ଦେଖିଲେ ପାସୁରି ଯାଉଛି ବେଳେବେଳେ ଆଉ, ହଉ ଛାଡ଼ନ୍ତୁ କା ପକ୍କା ପଠେଇବେ। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼ୁନି, ରହିଲି, ନମସ୍କାର।